ଆତ୍ମନିର୍ଭର ଭାରତର ସଠିକ୍ ରୂପାୟନ। ଲୋକାଲ୍ ଫର୍ ଭୋକାଲ୍ ପାଇଁ ପ୍ରଚେଷ୍ଟା। ସାନିଟାରୀ ନାପକିନ୍ ପ୍ରସ୍ତୁତ କରି ସ୍ୱାବଲମ୍ବୀ ମହିଳା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରପରିଷଦ ଗୁମାଡେରାର ସନ୍ଧ୍ୟା ଲେଙ୍କା ସ୍ଥାନୀୟ ଅଞ୍ଚଳରେ ପ୍ୟାଡ୍ ଓମ୍ୟାନ୍ ଭାବେ ବେଶ୍ ପରିଚିତ। ଲକ୍ଡାଉନ୍ରେ ବେରୋଜଗାର ବଢ଼ିଥିବା ବେଳେ ସନ୍ଧ୍ୟା କିନ୍ତୁ ଏହାର ସଦୁପଯୋଗ କରିଛନ୍ତି ଆଉ ସରକାରଙ୍କଠାରୁ ତାଲିମ ନେଇ ପ୍ରସ୍ତୁତ କରୁଛନ୍ତି ସାନିଟାରୀ ନାପକିନ୍। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭର କରିଛନ୍ତି। ଆମେ ଏବେ ପ୍ୟାଡ୍ କାମ ବନେଇ ଥାଉଛୁ। ଏହି କାମ ଦେଢ଼ ବର୍ଷ ହେଲା ପ୍ରାୟ କରିଲୁଣୁ। ଏହି କାମଟି ଆମ CIC ଥ୍ରୁରୁ ସାର୍ମାନେ ଆସି ଏଠି ଟ୍ରେନିଂ ଦେଇ ଯାଇଥିଲେ। ଦୁଇ ଜଣ ଝିଅ, ମୋ ଶାଶୁ, ମୋ ଆଉ ଜଣେ ଝିଅ ଥିଲେ, ବନେଇଥିଲୁ। ଦିନକୁ ଆଗ 40-50 ପ୍ୟାଡ୍ ବନଉଥିଲୁ, ଏବେ 150-200-250 ବି ବନେଇ ଦେଉଛୁ ପ୍ୟାଡ୍। ଲୋକାଲ୍ ଫର୍ ଭୋକାଲ୍କୁ ଦୃଷ୍ଟିରେ ରଖି ସନ୍ଧ୍ୟା 25,000 ଟଙ୍କା ଖର୍ଚ୍ଚ କରି ଏହି କାମ ଆରମ୍ଭ କରିଥିଲେ। ଆରମ୍ଭରୁ ଦୈନିକ 50 ନାପକିନ୍ ତିଆରି କରୁଥିଲେ, ହେଲେ ତାଙ୍କ ପ୍ରସ୍ତୁତ ସାନିଟାରୀ ନାପକିନ୍ର ଚାହିଦା ବଢ଼ିବାରୁ ଦୈନିକ 200 ଅଧିକ ପ୍ରସ୍ତୁତ କରୁଛନ୍ତି ଆଉ ଏଥିପାଇଁ 2 ମଧ୍ୟ ନିୟୋଜିତ କରିଛନ୍ତି। ଏ କାମ ଆଉ ଏଠି ସାନିଟାରୀ ପ୍ୟାଡ୍ ବନା ହେଉଛି, ଯେଉଁଟାକି ଝିଅମାନଙ୍କ ଲାଗି ବର୍ଷାରଣ କାମ କରୁଛୁ। ଷ୍ଟାର୍ଟିଂ ସେଣ୍ଟ କିଛି ବନଉଥିଲା, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏଥର ପୁରା ପ୍ରପର୍ଲି ବନେଇ ପକାଉଛୁ। ଆଉ ଆମକୁ ଏଇଟା କଣ୍ଟିନ୍ୟୁ ବର୍ଷା ଉପରେ ବର୍ଷେ ହେଲାନ କାମ କରୁଛୁ। ଏଠି ଗୋଟେ ପକେଟ୍ରେ 8 ପିସ୍ ରହୁଛେ, ଏଇଟା ଶସ୍ତା ବି ହେଉଛେ। ଟ୍ରେନିଂ ଦେଲେ ଆମକୁ ତ ଆମ ଝିଅ ଆଉ ସେମାନେ ମିସେସ୍ ମାନେ ମିଶିକିନା ଏବେ କାମ କରୁଛନ୍ତି। ଫାର୍ଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆମକୁ, କିନ୍ତୁ ଏବେ କାମ ଆମର ବଢ଼ିଛି ବି ଆଉ ମାର୍କେଟରେ ଡିମାଣ୍ଡ ବି ଭଲ ଅଛି ଏବେ ଆଗ ଅପେକ୍ଷା। ମହିଳାମାନେ ସ୍ୱାବଲମ୍ବୀ ହେଲେ ଏକ ସୁସ୍ଥ ପରିବେଶ ଗଠନ ହୋଇପାରିବ, ଯାହାକୁ ରୂପାୟନ କରି ଦେଖାଇଛନ୍ତି ସନ୍ଧ୍ୟା ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।